କୋଉ ବାଡ଼ି ଖେଳ ଇଲୁ ସିମାଲୁ। ହ୍ୟାଲୋ ହ୍ୟାଲୋ ସିମା କିଲୋ। ହ୍ୟାଲୋ ଏତେ ଦିନ ପରେ ମୋ କଥା ମନେ ପଇଲା। ଛୋଟ କି ଖଣ୍ଡେ ତୁ। ହ୍ୟାଲୋ ତୋ ପାଇଁ ଗୋଟେ ଖବର ଅଛି ବା ଶୁଣୁ। ଏ ଯୋଉ ଦାସ ଘର ଝିଅ ବା, ହଁ ବା ଯେ 506ରେ ରୁହନ୍ତି ବା, ହଁ ଇଲୋ ଏଇନାକି ଏଡ଼ିକି ଏଡ଼ିକି ଡ୍ରେସ୍ ଏଡ଼େ ଲମ୍ବା ହିଲ୍ ପିନ୍ଧିକି ଗୋଟେ ଟୋକା ସହିତ ସେ ଗାଣ୍ଡେକା ବାଇକ୍ରେ ବସି ସୁରୁକିନା ପଳେଇଲା ଲୋ। ଯେମିତି ଲାଗିଲା ମୋ ଛାତି ଭିତରେ ଚଢ଼ିକି ପଳେଇଲା। ଦାସଣି ଏଥିରେ ଆସି ଗପିବ ସଂସ୍କାର ମୋ ଝିଅକୁ ମୁଁ ଦେଇଛି ଲୋ। ତାର ଯୋଉ ସଂସ୍କାର ମୁଁ କଣ ଜାଣିନି। ଡେଲି ଆସିକି ଗପିବ ମୋ ଝିଅ ଗୋଟା ତୁଳସୀ। ମୁଁ କଣ ନା ଦେଖିପାରିଲିନି ତା ଝିଅ କେମିତିଆ। ସକାଳ ହେଲା ମାନେ ଗିନା ତାଟିଆ ଧରିକି ଆସି ମୋ ଦୁଆରେ ପହଞ୍ଚି ଯାଉଛି। ନାନୀ ଟିକେ ଚିନି ଦେ, ନାନୀ ଟିକେ ଗୁଡ଼ ଦେ, ନାନୀ ଟିକେ କ୍ଷୀର ଦେ। ମୁଁ ଏଠି କଣ ସଂସ୍ଥା ଖୋଲି ବଇଛି ସମସ୍ତଙ୍କୁ ସବୁ ଜିନିଷ ଯୋଗେଇବାର। ହଁ ଲୋ ସବୁବେଳେ କହି ହେଉଛି ମୋ ଝିଅ ଏମିତି ମୋ ଝିଅ ସେମିତି। ତା ଝିଅ କେମିତି କଣ ମୁଁ ଦେଖିପାରିଲି କି। ଆଲୋ ଏମିତିଆ ଝିଅ ଥିଲେ ବୋପା ମା ବିଷ ଖାଇ ମରିବା କଥା ଲୋ। ଝିଅ ହବ ମୋ ଝିଅ ଆଉ ତୋ ଝିଅ ଭଳିଆ ଲୋ। ତୋ ଝିଅର କ'ଣ ଅଛି କହନି, ହଷ୍ଟେଲରେ ରହୁଛି ପାଠ ପଢ଼ୁଛି କେତେ ଶିକ୍ଷା ସଂସ୍କାର ତାକୁ ଦେଇଛୁ ତୁ। ମୋ ଝିଅକୁ ଦେଖେ, ମୋ ଝିଅ ଚୁଡ଼ଦାର ଛଡ଼ା ସେ ଆଉ କିଛି ପିନ୍ଧୁନି ଲୋ। ମୋତେ କାଲି ନା ପରଦିନ କହୁଥିଲା ମା ମୋ ପାଇଁ ଦିଟା ଶାଢ଼ୀ କରିଦେ। ମୁଁ କହିଲି ର ମା ତୋର କ'ଣ ବୟସ ହେଇଗଲାଣି। ଆଉ ସେ ଦାସ ଘର ଝିଅ ଲୋ ମା, ତାକୁ ଦେଖିକି ମୋର ଝାଳ ବୋହିଗଲା ଲୋ ମା। ଆଉ ଯିଏ ହେଇଥାନ୍ତା ମୂର୍ଚ୍ଛା ଯାଇଥାନ୍ତା। ମୁଁ ଖାଲି ବୋଲି ଆଖି କାନରେ ହାତ ଦେଇପାରିଲିନି ନା। ଇଲୁରେ ତା ମା ଆଇଲା। କ'ଣ କରୁଛୁ ବା? କିଛି ନାହିଁ ଲୋ ଏଇ ବଇଛି ଆଉ। ଓହୋ କିଏ ଫୋନ କରିଥିଲା ବା ଗପୁଥିଲୁ? ଏଇ ବା ସୀମା, ସେ ଯୋଉ 401ରେ ଯିଏ ରହୁନି କି ସେଇ ବା। କ'ଣ କହୁଥିଲା ସେ? କ'ଣ କହିବ, ତା ପୁଅ ପାଇଁ ମୋ ଝିଅ ପଛରେ ଲାଗିଛି ଲୋ ମା। କିଲୋ ବାପା ଲୋ, ଜମା ସେ ଭୁଲ କରିବୁ ନାହିଁ। ଶଳା ଖଡ଼ା ମଧୁଆଟା ସିଏ। ଇଲୋ ବୋପା ମୁଁ କ'ଣ ଜାଣି ନାହିଁ। ସକାଳ ସଞ୍ଜ ଯାକେ ସେ ଟୋକା ମଦ ପିଇକି ଗଡ଼ୁଛି। ସେଇ କଥା ତ, ତୁ କାହିଁ ତାକୁ ବାହା କରିବୁ ବୋଲି କହିଛୁ? ଇଲୋ ମୁଁ କାହିଁ ତାକୁ ବାହା କରିବି ବା। ମୁଁ ଖାଲି ଏମିତି ଟିକେ ତା ସହିତ କଥା ହୁଏ ନା। ଆଲୋ ତା ପୁଅ ଛାଡ଼, ତା ଝିଅ କଥା ତୁ ଶୁଣିଛୁ? ଆଲୋ ଯାଇକି ତାକୁ ହସ୍ପିଟାଲରେ ଛାଡ଼ି ଦେଇଛି ଏଡ଼ିକି ଏଡ଼ିକି ପିନ୍ଧିକି ଟିକି ଟକ୍ ନାଚୁଛି। ବୋପା ଯେତେବେଳେ ତ ମୁଁ ଟିଭି ଟପ୍ ଖେଳୁଛି ସେତେବେଳେ ତା ଭିଡ଼ିଓ। ସେଇ କଥା ପରା, କ'ଣ କହିବ ଆଜିକାଲି ଝୁଅଙ୍କ କଥା। ଆମ ଝୁଅ ମୋ ଲୁମା କଥା ଦେଖୁନ, ତାକୁ ଗୋଟିରେ ଗୋଟେ ଦଳରେ ଗଡ଼ିଛି। ସେଇ ପରା, ମୁଁ କ'ଣ ଦେଖିପାରିଲିନି। ସିଏ ବା କେତେ ସୁନ୍ଦର ଲୋ ମା। ତା ଗୁଣ ଯେତିକି ସୁନ୍ଦର ତା କାମ ବି ସେତିକି ସୁନ୍ଦର। ତାକୁ ସବୁ ଶିକ୍ଷା ଦୀକ୍ଷା ଦେଇଛି ନା ଆଉ। ଏସବୁ ବାପା ମାଙ୍କର ସବୁ କାମ ଭୁଲ ନା, ଛୁଆଙ୍କୁ ଶିକ୍ଷା ଦୀକ୍ଷା ଦଉନାହାନ୍ତି। ସେଇ ପରା ଲୋ, ମୋ ଝିଅକୁ ଦେଖୁନ ପାଠ ପଢ଼ା ପାଖରୁ ସେ ଉଠୁ ହିଁ ନାହିଁ। ସେଇ କଥା ବା। ଆଉ ଆମ ଲୁମା, ତାକୁ ବା ମୁଁ ସକାଳୁ ବଡ଼ି ଭୋରୁ କବାଟ ଦେଇ ଦେଇକି ଯାଉଛି। ହଁ ମୁଁ ବା ଦେଖୁଛି ତୁ କେତେ କବାଟ ତାକୁ ଦଉଛୁ। ସିଏ କ'ଣ କରୁଛି କ'ଣ ମୁଁ ଦେଖିପାରୁନି କି। ସେଇ କଥା ବା। ଆଉ ସୀମା ଫୋନ କରିକି ଗପି ଦଉଛି, ତାର ଗପ କ'ଣ କମୁଛି? ସେଇ ପରା, ଆ ଝିଅ ଏଇଆ କଲା, ତା ଝିଅ ସେଇଆ କଲା, ତା ଝିଅ ଏଇଆ କଲା। ନିଜ ପୁଅ ଝିଅ କ'ଣ କରୁଛନ୍ତି ଆଖିରେ ପୁରା। ହଁ ବା ଆଖିରେ ପୁରା ଅନ୍ଧ ପୁଟୁଳି ବାନ୍ଧି ଯାଇଥିଲ ମା। ସିଏ କହୁଛି କି ଦୁନିଆରେ ସେଇ ଗୋଟେ ପିଲା ଛୁଆ ଜନ୍ମ କରିଛି, ଆଉ ଆମେ କ'ଣ କିଛି କରିଛୁ? ସେଇ ପରା, ଆମେ ଆସିଲୁ କୋଉଠୁ? ସେଇ ପରା। ହଉ ନାନୀ ତୁ ଛାଡ଼, ମୁଁ ତୋ ପାଖରେ ଗୋଟେ କାମ ଥିଲା ଆଇଥିଲି, ଧରିକି ଆଇଛି। ମୋତେ ଟିକେ ଚିନି ଦେ। ସିଏ କ'ଣ ହେଇଛି, ଲୁମା ବାପାଙ୍କର ଆଜି ପ୍ରମୋସନ ହେଇଛି, ଟିକେ କ୍ଷୀରି ଟିକେ କରିବି ତ, ସେଇଥିପାଇଁ ଚିନି ଧରିଗଲା ତ ଆଇଛି ତୋରି ପାଖକୁ। ଓହୋ ପ୍ରମୋସନ ହେଇଛି, ଚିନି ନାହିଁ ନା। ଆଚ୍ଛା ଆଚ୍ଛା, ଯୋଉ ମୋର ପରା ଚିନି ନାହିଁ। ସେ ମୂଷା ଔଷଧ ପାଶେ ରୋଷେଇ ଘରେ ଯାହା କରିଛନ୍ତି ଲୋ ମା, ମୋ ଘରେ କିଛି ନାହିଁ। ଆମେ ଆଜି ହୋଟେଲ ଯିବୁ ଖାଇବାକୁ। ଓହୋ ହଉ ସେଥିରେ ବ୍ୟସ୍ତ ହବାର ନାହିଁ। ମୁଁ ଆଇଥିଲି ତ ଭଲ ମନ୍ଦ ବୁଝିବାକୁ। ହଉ ହଁ ବା, ଆମର କ'ଣ ଅଛି, ତା ଝିଅ କ'ଣ କଲା, ଆମର କ'ଣ ଅଛି, ଆମେ ଭଲରେ ଗଲେ ଗଲା। ହଉ ନାନୀ ତମେ ତ ହୋଟେଲ ଯିବ, ଆଉ ମୁଁ ଯାଉଛି ମିଶ୍ର ଘରୁ ଟିକେ ଚିନି ନେଇକି ଯିବି। ଆଉ ତାଙ୍କ ବାପାଙ୍କର ହେଇଛି ତ ପ୍ରମୋସନ, ଟିକେ ନେଇକି ଯିବି, କ୍ଷୀରି କରିବି ଆଉ। ହଉ ତୁ ଯା ଲୋ ମା। ଶୁଣୁ ତାକୁ କହିବୁ ନାହିଁ, ମୁଁ କ'ଣ କହିବୁ ନାହିଁ ନା ବା। ଆମର କ'ଣ ଅଛି ଲୋ, ଆମେ କ'ଣ ଚୁଗୁଲି କରିବା। ହଉ ମୁଁ ଯାଉଛି। ହଁ ତୁ ଯା। ଟିକେ ଚିନି ମାଗିବା। ସାଙ୍ଗମାନେ
आगो एमती नुआ नुआ वीडियो आ फनी वीडियो देखि पारथिले हम चैनल को सब्सक्राइब करंतु। आम वीडियो जब पसंद होची देन हम चैनल को लाइक करंतु शेयर करंतु बहुत सारा भल पाई दियंतु। यदि आपको पसंद होची देन हमको कमेंट माध्यम रे जणातु। से जाय के रहउछु नेक्स्ट आगु भी बहुत सारा वीडियोस एमती फनी वीडियोस आसीबो। टिल देन जय जगन्नाथ। जय जगन्नाथ।